ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆପଣ ଯଦି ଭିଡ଼ିଓରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଫାଷ୍ଟ ଚିକେନ୍ ଆଳୁ କଷା ପାଇଁ ମୁଁ ପ୍ରଥମେ ଚିକେନ୍ ନେଇଯାଇଛି ଏଠି 700 ଗ୍ରାମରେ, ଆଳୁ 2ଟା ନେଇଯାଇଛି, ଏଠି ବିଲାତି ଗୋଟେ ନେଇଯାଇଛି, ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜ ସରୁ ସରୁ କରିକି କାଟି ଦେଇଛି। ମୁଁ ପ୍ରଥମେ ଚିକେନକୁ ଭଲ ଭାବେ ପରିଷ୍କାର କରିକି ଭଲ ଭାବେ ଧୋଇ ଦେଇଛି। ସେଥିରେ ମୁଁ ଲୁଣ, ହଳଦୀ, ଲେମ୍ବୁ ଗୋଟେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିକି ତାକୁ ଗୋଳେଇକି ରଖିଦେଇଛି, ଯାହାଫଳରେ ଆମର ଆଇଁଷିଣା ସ୍ମେଲଟା ପଳେଇବ। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଚିକେନ କଷା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଆମର ଆଜି ବହୁତ କମ୍ ସମୟରେ ଆମେ ଚିକେନ କଷା କରିବା। ଏହା ଦେଖନ୍ତୁ, ପ୍ରେସରରେ କଲେ ବହୁତ ଭଲ ଟେଷ୍ଟ ଆସିବ। ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଇଛି। ଆମର ଏବେ ପ୍ରେସର ତାତିଗଲାଣି। ବର୍ତ୍ତମାନ ଆମେ ପକାଇଦେବା ଏଥିରେ ସୋରିଷ ତେଲ। ସୋରିଷ ତେଲ ପକାଇଲେ ତରକାରୀ, ଚିକେନ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ ଚିକେନ କଷାର। ମୁଁ ଏଇଠି ନେଇଯାଇଛି ଗୋଟା ଗରମ ମସଲା, ଡାଲଚିନି, ଜିରା ଆଉ ତେଜପତ୍ର, ଆମର ଗୁଜୁରାତି। ଭଲ ଭାବେ ଆମେ ଟିକେ ଫୁଟାଇବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ଏଥିରେ ପକାଇଦେବି ଏଥର ପିଆଜ। ପିଆଜ ମୁଁ ସରୁ ସରୁ କାଟିକି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ପିଆଜଟେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କାଶ୍ମୀରୀ ଲଙ୍କା ଗୋଟେ ଚାମଚ। ପିଆଜରେ ଦେଲା ଫଳରେ ଆମର ବହୁତ ଭଲ ଲାଲ ହେଇ ଆସିଥାଏ, ଭଲ କଲର୍ଟା ଦେଖିବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ଆସିଲା। ପିଆଜକୁ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ଭଲ ଭାବେ ଲାଲ ହେଇଗଲାଣି ପିଆଜ। ବର୍ତ୍ତମାନ ମୁଁ ଏଇଥିରେ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କେତେ ବହୁତ ଭଲ କଲର୍ ଆସିଲାଣି ଆମର। ବର୍ତ୍ତମାନ ଅଦା ରସୁଣ ଆମର ବର୍ତ୍ତମାନ ସିଝିଗଲାଣି। ଦେଖନ୍ତୁ, ଆମେ ଏଥିରେ ଗୋଟେ ବିଲାତି ଆଡ଼୍ କରିଦେବା। ଗୋଟେ ଛୋଟ ସାଇଜ୍ର ବିଲାତି ଆଡ଼୍ କରିଦେବା। ଆପଣଙ୍କ ଚିକେନ୍ ହିସାବ ଦେଖିକି ଆପଣ ପକାଇବେ। ମୁଁ ଏଠି 8 ଚିକେନ୍ ନେଇଛି, ମୁଁ ସେଇ ହିସାବରେ ଗୋଟେ ବିଲାତି ପକାଇଛି। ଆପଣଙ୍କ ହିସାବରେ କମ୍ ବହୁତ ବି ମସଲା କରିପାରନ୍ତି। ବର୍ତ୍ତମାନ ଆମେ ଦେଇଦେବା ଏଥିରେ ଲୁଣ ସ୍ୱାଦ ଅନୁସାରେ। ମୁଁ ଯେହେତୁ ଚିକେନରେ ଆଗରୁ ଲୁଣ ପକାଇଥିଲି ଅଳ୍ପ, ମୁଁ ସେଇ ଅନୁସାରେ ଅଳ୍ପ ଲୁଣ ପକାଇଲି। ଯେହେତୁ ଆମର ବିଲାତି ପକାଇଲେ ଆମର ବିଲାତିଟା ଜଲ୍ଦି ମିଳେଇ ଯିବା ପାଇଁ ଆମେ ଲୁଣଟା ପକାଇଦେବା, ବହୁତ ଜଲ୍ଦି ମିଳେଇ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର କେତେ ଜଲ୍ଦି ଆମର ସିଝିଗଲାଣି ବର୍ତ୍ତମାନ ବିଲାତି। ଏଥିରେ ଆଡ଼୍ କରିଦେବା ଏବେ ଆମର ଚିକେନ୍ ମସଲା, ଆମର ମିଟ୍ ମସଲା, ହଳଦୀ ପାଉଡ଼ର। ଆମର ମସଲା ଗୁଣ୍ଡଟା ପଛରେ ଦେବା ଫଳରେ ଆମର ମସଲା ପିଆଜ କଷିଲା ଆସିକି ଆମର ମସଲା ଲାଗିବନି। ଆମର ବର୍ତ୍ତମାନ ପାଣି ଟିକେ ଦେଇଦେବା। ଆମର ମସଲା ଟିକେ ଲାଗିଯିବ। ଟିକେ କଷିବା ପାଇଁ ଆମେ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ସମୟ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ଆମର ତେଲ ଉପରକୁ ପଳେଇ ଆସିଲାଣି ମସଲା ଉପରକୁ। ଆମେ ଏଥର ଆଡ଼୍ କରିଦେବା ଏଥିରେ ଚିକେନ୍। ଆମେ ନେଇଯାଇଛେ ଏଠି 2ଟା ଆଳୁ ନେଇଯାଇଛି। ଆପଣ କମ୍ ବହୁତ ବି ଆଳୁ ପକାଇ ପାରନ୍ତି। ମୁଁ ଯେହେତୁ ଏଠି ଚିକେନ୍ ଆଳୁ କଷା କରୁଛି, ମୁଁ କମ୍ ଏଠି ଆଳୁ ନେଇଛି। ଭଲ ଭାବେ ମିଶାଇ ଦେବା। କଣ୍ଟିନ୍ୟୁ ଭାବରେ ଆମେ ମିଶାଇବା। ଭଲ ମାନେ ଅଳ୍ପ ଅଳ୍ପ ମଝିରେ ମଝିରେ ଆମେ ଘାଣ୍ଟୁଥିବା, ନହେଲେ ଲାଗିଯାଇପାରେ। ଦେଖନ୍ତୁ, ଚିକେନର କଲର୍ଟା କେତେ ବହୁତ ଭଲ ସୁନ୍ଦର ଆସିଛି, ବହୁତ ଭଲ ବାସ୍ନା ବି ହେଉଛି। ବଟର୍ ଟିକେ ପକାଇଦେବା। ମୋ ପାଖରେ ଥିଲା ତ ମୁଁ ପକାଇଦେଲି। ଆପଣଙ୍କ ଅପସନ୍, ପକାଇ ପାରନ୍ତି, ନ ପକାଇପାରନ୍ତି, କିନ୍ତୁ ବଟର୍ଟା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଟିକେ ଚିକେନର ପୁରା ଦ୍ୱିଗୁଣା ବଢ଼େଇ ଦିଏ ବଟର୍ଟା ପକାଇଲେ। ଦେଖନ୍ତୁ, ବର୍ତ୍ତମାନ ଆମର କଷା ହେଇ ଆସିଲାଣି। ମୁଁ ଅଳ୍ପ ପାଣି ଟିକେ ଦେଇଦେବି ସିଝିବା ପାଇଁ। ମୁଁ ଯେହେତୁ କଷା କରିବି, ମୁଁ ଅଳ୍ପ ପାଣି ଦେଇଛି। ଆପଣ ଚାହିଁଲେ ଝୋଳ ବି ଅଧିକ ପାଣି ଦେଇପାରନ୍ତି। ଚାଲନ୍ତୁ, ଆମେ ଏବେ ପ୍ରେସର ଢାଙ୍କୁଣୀ ଦେଇକି ଦୁଇଟା ହିସିଲ୍ ଦେଇଦେବା। 2ଟାରୁ ଅଧିକ ଦେବେନି ନା, ସିଝିଯିବ। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରେସର ଢାଙ୍କୁଣୀ ବାହାର କରିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ଆସିଯାଇଛି, ସିଝି ଯାଇଛି ଭଲ ଭାବେ। ଦେଖନ୍ତୁ ବି, ଦେଖନ୍ତୁ, ଆଳୁ ଆମ ଚିକେନ୍ ବହୁତ ଭଲ ଭାବରେ ସିଝି ଯାଇଛି। 2ଟା ହୁଇସିଲରୁ ଅଧିକ ଦେବେନି, ଆଉ ସିଝିଯିବ ଅଧିକ। ଆମର ଲାଷ୍ଟରେ ଆଡ଼୍ କରିଦେବା। ମୁଁ ନେଇଯାଇଛି ଏଥିରେ ଗରମ ମସଲା, ଡାଲଚିନି ପାଉଡ଼ର ଆମର ଧନିଆ ପାଉଡ଼ର ପକାଇକି ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମର ଚିକେନ୍ କଷା, ଆଳୁ ଚିକେନ୍ କଷା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଆଳୁ କଷା। ଏହାକୁ ରୁଟି ସାଙ୍ଗରେ ଖାଆନ୍ତୁ ବା ପଖାଳ ଭାତରେ ଖାଆନ୍ତୁ, ପିଠା ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ଏହା ଥରଟେ କରିକି ଏହି ଭାବରେ ଖାଆନ୍ତୁ। କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ସମୟରେ ଆମର ହେଇଗଲା ଚିକେନ୍ ଆଳୁ କଷା। ଏହା ବହୁତ କମ୍ ଶୀଘ୍ର ଜଲ୍ଦି ବି ହେଇଯାଇଛି। ଆମର ଯେଉଁମାନେ ବାହାରେ ରହୁଛନ୍ତି, ବହୁତ କମ୍ ସମୟରେ ଆମେ ବନେଇ ପାରିବା ପ୍ରେସରରେ। ଦେଖନ୍ତୁ, ଆମର ଚିକେନ୍ ଆଳୁ କଷା କେତେ ସୁନ୍ଦର ଲାଗୁଛି। ଆମର ଜଲ୍ଦି ବି ଆମର ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ବି ହେଉଛି। ଏହାକୁ କରିକି ଥରେ ଏମିତି କରିକି ଖାଆନ୍ତୁ। କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।